କୋରାପୁଟ କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ଓଡ଼ିଶା ପ୍ରଶାସନ ଦ୍ୱାରା ନଳକୂପ ଖନନ ବନ୍ଦ କଲା ଆନ୍ଧ୍ରର ଦଳ। ଓଡ଼ିଶା ସରକାର ବିରୋଧରେ ଲୋକଙ୍କୁ ଉତ୍ତେଜିତ କରିବା ଉଦ୍ୟମ। ରାଜ୍ୟର ସୀମା ଭାଷା ଓ ସଂସ୍କୃତି ଉପରେ ବାରମ୍ବାର ହେଉଛି ଆକ୍ରମଣ। ସବୁ ଦେଖି ଜାଣି କାହିଁକି ଓଡ଼ିଶା ସରକାର କରିଛନ୍ତି ଆତ୍ମସମର୍ପଣ। ଓଡ଼ିଶା ଭିତରେ ପଶି ପୁଣି ହାକିମାତି ଦେଖାଇଛି ଆନ୍ଧ୍ରପ୍ରଦେଶ। ଏଥର କୋରାପୁଟ କୋଟିଆରେ ପଶି ଦାଦାଗିରି କରିଛି ଆନ୍ଧ୍ରର ରାଜନୈତିକ ଦଳ ଓ ନେତା। ଲୋକଙ୍କୁ ମତାଇ ଜବରଦସ୍ତ ନଳକୂପ ଖୋଳା ବନ୍ଦ କରାଇଛନ୍ତି ଆନ୍ଧ୍ରର ସିପିଏମ୍ ନେତା। ଉପରସେମ୍ବି ଗାଁ ନିକଟରେ ବିଦ୍ୟୁତ୍ ସବ୍ଷ୍ଟେସନ୍ ନିର୍ମାଣ ପାଇଁ ପାଣିର ଆବଶ୍ୟକତା ରହିଛି। ଏଥିପାଇଁ ବିଦ୍ୟୁତ୍ ବିଭାଗ ପକ୍ଷରୁ ନଳକୂପ ଖୋଳାଯାଉଛି। ଦୁଇଟି ଗାଡ଼ି ପହଞ୍ଚି ଖୋଳା କାମ ଆରମ୍ଭ କରିଥିଲେ। ଏତିକି ବେଳେ ପହଞ୍ଚିଥିଲେ ସାଲୁର ସିପିଏମ୍ ଦଳର ଆଦିବାସୀ ଶାଖା ସଭାପତି ୱାନ୍ତାଲା ସୁନ୍ଦର ରାଓ। ସ୍ଥାନୀୟ ଧୂଳିପଦର ଉପରସେମ୍ବି ଗାଁ ଲୋକଙ୍କୁ ମିଛ କହି ମତାଇଥିଲେ। ଏହି ଅଞ୍ଚଳରେ ଥିବା ଖଣି ନେବାକୁ ଓଡ଼ିଶା ସରକାର ଏ ଖନନ କରୁଥିବା ଲୋକଙ୍କୁ କହିଥିଲେ। ଲୋକଙ୍କୁ ଏକାଠି କରି ଶୋଭାଯାତ୍ରା କରିବା ସହ ଖୋଳା ବନ୍ଦ କରାଇ ଗାଡ଼ି ଦୁଇଟିକୁ ଫେରାଇ ଦେଇଥିଲେ। ଏମିତି ଯଦି ହୁଏ ଆଗାମୀ ଦିନରେ ତାହେଲେ ଆମ ମାନେ ଆମ କୋଟିଆ ଆଉ କୋଟିଆ ହେଇକି ରହିବନି। ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରେ କି ବ୍ଲକ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ କିମ୍ବା ଏଇଟା ମାନେ ଅଧିକରୁ ଅଧିକ କେମିତି ଦୃଷ୍ଟି ଆଖିରେ ରଖିକି ଆଖି ମାନେ ରଖିକି ସେମାନେ କେମିତି କାର୍ଯ୍ୟ କରିବେ ଏବଂ ସେଇଟା କେମିତି ସମାଧାନ ହେଇପାରିବ। ଦୁଇ ଦିନ ତଳେ କୋଟିଆ ପଞ୍ଜରେ ନିର୍ବାଚନ ପାଇଁ ଆନ୍ଧ୍ରପ୍ରଦେଶର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ ମାନ୍ୟମ ଜିଲ୍ଲାପାଳ। କେବଳ ନିର୍ବାଚନ ନୁହେଁ, କୋଟିଆରେ ଆନ୍ଧ୍ରର ବିଦ୍ୟୁତ୍ ବିଭାଗ କର୍ମଚାରୀ ବି କରିଛନ୍ତି ଅନୁପ୍ରବେଶ। ବିଦ୍ୟୁତ୍ ସେବା ଯୋଗାଇବା ପାଇଁ ତଳ ଗଞ୍ଜେଇ ପଦର ଓ ଉପର ଗଞ୍ଜେଇ ପଦର ଗାଁକୁ ମିଟର ବୋର୍ଡ ଓ ତାର ସଂଯୋଗ କରିଛି ଆନ୍ଧ୍ର ବିଦ୍ୟୁତ୍ ବିଭାଗ। କଲେକ୍ଟର ତ ପ୍ରତ୍ୟେକଙ୍ଗା ଡିସ୍କସ୍ ଚେୟାର୍ ଜରିଗିନ୍ଦି ମିଷ୍ଟର କୀର୍ତ୍ତି ଭାସନ ଇଜ୍ କଲେକ୍ଟର କୋରାପୁଟ। దీనిలో ఒడిశా సైడ్ నుంచి కొన్ని పోలింగ్ స్టేషన్ సెటప్ చేయడం జరుగుతుంది। మన సైడ్ నుంచి దాదాపు 6 or 8 పోలింగ్ స్టేషన్స్ అక్కడ సెటప్ చేయడం జరుగుతుంది। గత ఉత్కళ దివస్ రే కోటియా జైతిలే కేంద్ర శిక్షా మంత్రి ధర్మేంద్ర ప్రధాన సెఠాకార లోకంక సమస్య శునితిలే సుఖ దుఃఖ బుజితిలే ఆంధ్ర అధికారింకు గో బ్యాక్ ఆంధ్ర కహి ఘౌడాయి దేతిలే తథాపి చేతిలే ని ఒడిశా సర్కార్ ଗତ କିଛିଦିନ ଭିତରେ ବାରମ୍ବାର କୋଟିଆରେ ଅନୁପ୍ରବେଶ କରି ଦାଦାଗିରି କରୁଛି ଆନ୍ଧ୍ର। ଜନସମ୍ପର୍କ ଶିବିରରୁ ନେଇ ହେଲ୍ଥ କ୍ୟାମ୍ପ, ଦଳୀୟ ପ୍ରଚାରରୁ ନେଇ ଦଳୀୟ ପତାକା ଉଡ଼ାଯାଉଛି। ପୁଣି ବିଭିନ୍ନ ସରକାରୀ ଯୋଜନା ନାଁରେ ଓଡ଼ିଶାର ଲୋକଙ୍କୁ ପ୍ରଲୋଭିତ କରିବାକୁ ଉଦ୍ୟମ କରାଯାଉଛି। 25 ବର୍ଷର ବିଜେଡି ସରକାରର ସ୍ଥାଣୁତା ଓ ଅପାରଗତା ଯୋଗୁଁ ମନମାନି ଚଳାଇଛି ପଡ଼ୋଶୀ ରାଜ୍ୟ ଆଉ ସଙ୍କଟରେ ପଡ଼ିଛି ଓଡ଼ିଶାର ସୀମା ଭାଷା ଓ ସଂସ୍କୃତି। କୋରାପୁଟ ପଟାଙ୍ଗୀରୁ କୁନାଖରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।